ପିଲାମାନେ ଆମର ଏମାଇଲିର ଦ୍ୱିତୀୟ ଗଳ୍ପ ପତାକା ଉତ୍ତୋଳନ ସମ୍ପର୍କେ ଆମେ ଆଜି ଆଲୋଚନା କରିବା। ତାର ଇମ୍ପୋର୍ଟାନ୍ସ 50ଟି କ୍ୱେଶ୍ଚିନ୍ ଆଲୋଚନା କରିବା। ପିଲାମାନେ ଗଳ୍ପ ଯେତୋଟି ଆମର ଅଛି ତାକୁ ଭଲ ଭାବରେ ଆଲୋଚନା କଲେ ଆମେ ଗଳ୍ପରୁ ମାର୍କ କାଟିପାରିବା ନାହିଁ। ସବୁବେଳେ ମନେ ରଖନ୍ତୁ ଗଳ୍ପ ଏବଂ ପଦ୍ୟ ଗଦ୍ୟକୁ ଆମେ ପୁରା ଷ୍ଟ୍ରଙ୍ଗ କରିକି ରଖିବା, କାରଣ ଏଥିରୁ ମାର୍କ କଟେ ନାହିଁ। ତେଣୁକରି ଆମେ ଆଲୋଚନା କରିବା ପତାକା ଉତ୍ତୋଳନ। ଏ ପତାକା ଉତ୍ତୋଳନ ଗଳ୍ପର ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତି ହେଉଛନ୍ତି ପତାକା ଉତ୍ତୋଳନ ଗାଳ୍ପିକ। ଚାଲନ୍ତୁ ଆମେ ଆଲୋଚନା କରିବା 50ଟି ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ସବୁ। ପ୍ରଥମ କ୍ୱେଶ୍ଚିନ୍ ହେଉଛି, ରାୟ ବାହାଦୁର କେଉଁଠାରୁ ଚାବି ଲେନ୍ଥା କାଢ଼ି ଡ୍ରୟର ଫିଟାଇଲେ? ପ୍ୟାଣ୍ଟ ପକେଟରୁ, ସାର୍ଟ ପକେଟରୁ, ତକିଆ ତଳୁ ନା ସେଜ ତଳୁ? 1 ନମ୍ବର ଆନ୍ସର ପିଲେ କ'ଣ ହେବ ନା ତକିଆ ତଳୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ରାୟ ବାହାଦୁରଙ୍କ ସନନ୍ଦଟି କାହା ଦ୍ୱାରା ପ୍ରଦତ୍ତ? ବ୍ରିଟିଶ ସମ୍ରାଟ, ଫ୍ରାନ୍ସ ସମ୍ରାଟ, ନେପାଳ ସମ୍ରାଟ, ଜାପାନ ସମ୍ରାଟ? ଆନ୍ସର କ'ଣ ହେବ ନା 2 ନମ୍ବର ଆନ୍ସର ହେବ ବ୍ରିଟିଶ ସମ୍ରାଟ। ତୃତୀୟ ନମ୍ବର କ୍ୱେଶ୍ଚିନ୍ ହେଉଛି, ଜନତାର କୁହାଟରେ କିଏ ଗର୍ଜନ କରି ଉଠିଲା? ଶତସିଂହ, ଜାକ୍, ସୋମନାଥ, ଅରୁଣ? ତେଣୁକରି ଆନ୍ସର କ'ଣ ହେବ? ଶତସିଂହ ଗର୍ଜନ କରି ଉଠିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ଘର ଭିତରେ କେଉଁ ଧ୍ୱନି ଶୁଣି ରାୟ ବାହାଦୁର ଚମକି ଉଠିଲେ? ଘଣ୍ଟ ଧ୍ୱନି, ଶଙ୍ଖ ଧ୍ୱନି, ହରିବୋଲ ଧ୍ୱନି ନା ହୁଳହୁଳି ଧ୍ୱନି? 4 ନମ୍ବର ଆନ୍ସର କ'ଣ ହେବ ନା ଶଙ୍ଖ ଧ୍ୱନି ଶୁଣି ରାୟ ବାହାଦୁର ଚମକି ଉଠିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଝରକା କବାଟ ବନ୍ଦ କରି ରାୟ ବାହାଦୁର କାହାକୁ ରୁଦ୍ଧ କରିପାରୁ ନଥିଲେ? ଜୟନାଦ, ଆର୍ତ୍ତନାଦ, ହାସ୍ୟରୋଳ, କନ୍ଦନ ଧ୍ୱନି? ଆନ୍ସର କ'ଣ ହେବ ନା ଆନ୍ସର ହେବ ଜୟନାଦ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ପିଲେ ନା ବିଜୟର ପିତାଙ୍କ ନାମ କ'ଣ? ନା ବିଜୟଙ୍କ ନାମ ପିତା କ'ଣ? ଅପସନ ହେଉଛି ଅରୁଣ, ବରୁଣ, କମଳ, ବିମଳ? ଆନ୍ସର ହେବ କ'ଣ? ବିଜୟର ବାପା ଅରୁଣ। ରାୟ ବାହାଦୁରଙ୍କର ବନ୍ଧୁକ କାହିଁକି ଚକଚକ୍ କରେ? ଆଲୁଅ ପଡ଼ିଲେ, ଖରା ପଡ଼ିଲେ, ରଙ୍ଗ ହୋଇଥିବାରୁ, ନୂଆ ହୋଇଥିବାରୁ? ଆନ୍ସର କ'ଣ ହେବ ନା ଆନ୍ସର ହେବ ଖରା ପଡ଼ିଲେ। କ'ଣ ହୁଏ? ଖରା ପଡ଼ିଲେ ରାୟ ବାହାଦୁରଙ୍କ ବନ୍ଧୁକ ଚକମକ କରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବିଜୟର ପିତାଙ୍କ ନାମ କ'ଣ ଥିଲା? ଦେଖ ଆହୁରି କ୍ୱେଶ୍ଚିନ୍ ପଡ଼ିଲା ନା ବିଜୟଙ୍କ ପିତା ନାମ କ'ଣ ଥିଲା? ନା ବିଜୟର ପିତା ନାମ ଅରୁଣ ଥିଲା। କେଉଁ କଥା ସ୍ୱୀକାର କରିବା ନାହିଁ ବୋଲି ଅରୁଣ କହିଛନ୍ତି? ଘର ଛାଡ଼ିଯିବା ପାଇଁ, ଅନ୍ୟାୟ ଆଦେଶ ପାଇଁ, ଆନ୍ଦୋଳନ ବନ୍ଦ କରିବା ପାଇଁ? କେଉଁଠି ନା ଆନ୍ସର ହେଉଛି କ'ଣ? ଅନ୍ୟାୟ ଆଦେଶ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା କିଏ କମଳ ନୟନର ନୀଳପଳରେ ଦେବୀ ଆରାଧନା କରୁଥିଲେ? ଶ୍ରୀକୃଷ୍ଣ, ଶ୍ରୀ ରାମଚନ୍ଦ୍ର, ଶ୍ରୀ ଗୋବିନ୍ଦ, ଶ୍ରୀ ଅଚ୍ୟୁତ? ତେଣୁକରି ଆନ୍ସର କ'ଣ ହେବ? ଶ୍ରୀ ରାମଚନ୍ଦ୍ର। ଜନତା ଫ୍ଲାଗ ଷ୍ଟାଫ ଭାଙ୍ଗି କ'ଣ ଚିରି ଦେଇଥିଲେ? ନ୍ୟାସନାଲ ଜାକ୍ ନା ଫେଡେରାଲ ଜାକ୍, ୟୁନିୟନ ଜାକ୍ ନା ଟେକ୍ସାସ ଜାକ୍? ଆନ୍ସର କ'ଣ ହେବ ନା ୟୁନିୟନ ଜାକ୍। ତେଣୁକରି ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଘର ଭିତରେ କାହାର ଶବ୍ଦ ଶୁଣି ରାୟ ବାହାଦୁର ହଠାତ୍ ଚମକି ଉଠିଲେ? ଘଣ୍ଟ ଧ୍ୱନି, ଶଙ୍ଖ ଧ୍ୱନି, ପୂଜା ଆଳତି, ହୁଳହୁଳି? କାହାର ନା ଏଇ କ୍ୱେଶ୍ଚିନ୍ଟା ଯାଇଥିଲା। ଏ କ୍ୱେଶ୍ଚିନ୍ ଆନ୍ସର କ'ଣ ହେଉଛି ନା ଶଙ୍ଖ ଧ୍ୱନି ହୋଇକି ଚମକି ପଡ଼ିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ହେମମାଳ କେତେ ବର୍ଷ ଧରି ଏମିତି କାନ୍ଦି କାନ୍ଦି ନଥିଲେ ବୋଲି କୁହାଯାଉଛି? 15 ବର୍ଷ, 20 ବର୍ଷ, 25 ବର୍ଷ ଓ 22? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତେଣୁକରି ଏ କ୍ୱେଶ୍ଚିନ୍କୁ ଆଲୋଚନା ଅଧିକ କରିବାକୁ ପଡ଼ିବ। 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ନା 25 ବର୍ଷ। 14 ନମ୍ବର କ୍ୱେଶ୍ଚିନ୍ କ'ଣ? ରାତିସାରା କେଉଁଥିରେ ମାତି
ବିଜୟ ଘରକୁ ଫେରିଥିଲା? ସ୍ୱାଧୀନତା ଆନ୍ଦୋଳନ, ଜନତାଙ୍କ ଉତ୍ସବ, ମୁକ୍ତି ସଂଗ୍ରାମ, ସ୍ୱାଧୀନତା ଉତ୍ସବ। ଆନ୍ସର କ'ଣ ହେବ? ନା 14ର ଆନ୍ସର ହେବ ସ୍ୱାଧୀନତା ଉତ୍ସବ। ସ୍ୱାଧୀନତାର ଉତ୍ସବ। ନେକ୍ସଟ କ'ଣ? ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? ନା ବିଜୟ ଆଈଙ୍କୁ, ଜେଜେଙ୍କୁ, ଭାଇଙ୍କୁ ନା ବିଦ୍ରୋହୀଙ୍କୁ? ଅର୍ଥାତ୍ ଏଠି କାହା କହିଛି? ନା 15ରେ ଜେଜେଙ୍କୁ କହିଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲା? ଅର୍ପୁଣାକୁ, ହେମମାଳିକୁ, ଅରୁଣକୁ, ବିଜୁକୁ। କାହାକୁ କରିଥିଲା? ନା ଆନ୍ସର ହେଉଛି ସିଏ ବିଜୁକୁ କରିଥିଲା। କେଉଁଟି ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଏ? ଭେଲଭେଟ୍ ବାକ୍ସ, ଡାୟର ଚେଷ୍ଟ, ଚାବି ଲେନ୍ଥା, ସନନ୍ଦର ପତ୍ର। ଆନ୍ସର ହେଉଛି କ'ଣ? ଡାୟର ଚେଷ୍ଟ। ନେକ୍ସଟ କହୁଛନ୍ତି ରାୟବାହାଦୁର ଡାୟର ଭିତରୁ କାହାର ଫଟୋଗ୍ରାଫ କାଢ଼ିଲେ? ଅଜୟର, ଅକ୍ଷୟର, ବିଜୟର ନା ଅରୁଣର? ଆନ୍ସର ହେଉଛି କାହାର? ନା ସିଏ ଅରୁଣର ଫଟୋ କାଢ଼ିଥିଲେ। କାହା ଉପରେ ଗୋଟିଏ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା? କାହା ଉପରେ ଗୋଟିଏ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି? ନା ସନନ୍ଦ ପତ୍ର ଉପରେ। ରାୟବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲମରେ ପ୍ରବର୍ତ୍ତ ହୋଇଥିଲା? ନା କେଉଁ ମସିହାରେ? ନା 1923 ମସିହାରେ। କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସନନ୍ଦ ଦେଖାଯାଇଥିଲା? ନା 21 ନମ୍ବର ଆନ୍ସର ହେଉଛି ଚୌରୀ ଚୌରା ଘଟଣାରେ। ଆନ୍ସର। ନେକ୍ସଟ କ'ଣ ହେଉଛି? ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? 22 ନମ୍ବର ଆନ୍ସର ହେଉଛି ସ୍ୱାଧୀନତାକୁ କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ନା ରାୟବାହାଦୁର ଅରୁଣଙ୍କୁ କେଉଁଥିରେ ଆଘାତ କରିଥିଲେ? ରାୟବାହାଦୁର ଅରୁଣଙ୍କୁ ବନ୍ଧୁକ, ଲାଠି, ବୁଟ ନା ଚାବୁକରେ ଆଘାତ କରିଥିଲେ। ରାୟବାହାଦୁରଙ୍କର ପୁତ୍ର ବଧୂର ନାମ କ'ଣ ଥିଲା? ନା ରାୟବାହାଦୁରଙ୍କ ପୁତ୍ର ବଧୂଙ୍କ ନାମ ଥିଲା କ'ଣ? ଅପୂର୍ଣ୍ଣା। ପତାକା ଉତ୍ତୋଳନ କଳ୍ପଟି କେଉଁ ଦିବସର କଥା କୁହାଯାଇଛି? ପତାକା ଉତ୍ତୋଳନ ଅଗଷ୍ଟ 14, 1947 ମସିହାରେ କଥା କୁହାଯାଇଛି। ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ସୋମନାଥ ମହାପାତ୍ର ରାୟବାହାଦୁର ଉପାଧି ପାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟବାହାଦୁରଙ୍କୁ କିପରି ବିଦ୍ଧ କରିଥିଲା? ବନ୍ଧୁକ ଗୁଳି ରୂପେ, ସୁତୀକ୍ଷଣ ଶର ରୂପେ, ସୁତୀକ୍ଷଣ ଶଳାକା ରୂପେ ନା ସୁତୀକ୍ଷଣ ଶାଳାକା ରୂପେ? 27 ନମ୍ବର କ'ଣ ଆନ୍ସର ହେବ? 27 ନମ୍ବର ସୁତୀକ୍ଷଣ ଶାଳାକା ରୂପେ ବିଦ୍ଧ କରିଥିଲା। ଏଇଟା ବାହାରର କେଉଁ କଥା ଘରେ ଭିତରେ ପ୍ରତ୍ୟେକ ଅନ୍ଧକାର କୋଣକୁ ଧରାଇ ଦେଉଥିଲା? ନା ଗଣ୍ଡଗୋଳ, ସ୍ଲୋଗାନ, କୋଳାହଳ ନା ହଲକାର? ନା କ'ଣ? ନା କୋଳାହଳ। ପଟୁଆର ଅଗ୍ରଣୀ କିଏ ଥିଲେ? ନା ପଟୁଆର ଅଗ୍ରଣୀ କିଏ ଥିଲେ? ନା ପଟୁଆର ଅଗ୍ରଣୀ ବିଜୁ ଥିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ନା ନେକ୍ସଟ କ୍ୱେଶ୍ଚିନ୍ ହେଉଛି ସୁରେନ୍ଦ୍ର ମହାନ୍ତି ରଚିତ ଶତାବ୍ଦୀର ସୂର୍ଯ୍ୟ କୁଳବଧୂ କେଉଁ ବରପୁତ୍ରଙ୍କ ଜୀବନୀ ଉପରେ ଆଧାରିତ? ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ନୀଳକଣ୍ଠ ଦାସ, ହରେକୃଷ୍ଣ ମହାତାବ। ଆନ୍ସର କ'ଣ? ନା ଆନ୍ସର ହେଉଛି ମଧୁସୂଦନ ଦାସ। ନେକ୍ସଟ କ'ଣ? ନେକ୍ସଟ ଆଲୋଚନା କରିବା ଡାୟର ଭିତରେ କ'ଣ ଥିଲା? ଟାୟାର ଭିତରେ କ'ଣ ଥିଲା? ନା ଟାୟାର ଭିତରେ ଅରୁଣର ଫଟୋଗ୍ରାଫ ଥିଲା, ମେଟାଲର ସନଦ ଥିଲା, ଅର୍ଥାତ୍ ସମସ୍ତ ଜିନିଷ ଥିଲା। କ'ଣ ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା? କ'ଣ ଥିଲା? ନା ଡାୟରର ଚେଷ୍ଟ। ଏମିତି ଭିଡ଼ିଓ ଗୁଡ଼ିକ ଆଲୋଚନା କରନ୍ତୁ ଯାହାଫଳରେ
ଆପଣ ଭଲ ମାର୍କ ରଖିପାରିବେ ଏବଂ ଚ୍ୟାନେଲଟିକୁ ସେୟାର ସବସ୍କ୍ରାଇବ୍ ବି ନିଶ୍ଚିନ୍ତ କରନ୍ତୁ।